ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜୀବନକୁ ସରଳ କରିବା ପାଇଁ 5ଟି ପଏଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି। ଆଜି ସେଇ ପଏଣ୍ଟ ଗୁଡ଼ିକୁ କିଛିଟା ସବ୍ ପଏଣ୍ଟରେ ଡିଭାଇଡ଼ କରିକି ତାକୁ ଆହୁରି ସରଳ ଭାବରେ ଆପଣମାନଙ୍କୁ କହିବି। ପ୍ରଥମେ ଆମେ ନିଜେ ନିଜର ଫିଜିକାଲ୍, ମେଣ୍ଟାଲ୍ ଆଉ ସ୍ପିରିଚୁଆଲ୍ ହେଲ୍ଥକୁ ଡେଭଲପ୍ କରିବା। କଥାରେ ଅଛି, "ଶରୀରମ୍ ଆଦ୍ୟମ୍ ଖଳୁ ଧର୍ମ ସାଧନମ୍"। ତେଣୁ ଆମର ଯଦି ଫିଜିକାଲ୍ ହେଲ୍ଥ ଠିକ୍ ଅଛି, ଆମ ବଡି ଠିକ୍ ଅଛି, ଆମେ ସବୁ କାମ, ଆମର ଯାହା ସବୁ କର୍ତ୍ତବ୍ୟ ଅଛି, ତା ଠିକ୍ରେ କରିପାରିବା। ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ତ ରହିଲା ପାଣି। ଆମକୁ ଦିନଯାକରେ 4ରୁ 5 ଲିଟର ପାଣି ସଫିସିଏଣ୍ଟ ପିଇବାର ଅଛି। ନେକ୍ସଟ ହେଉଛି ଖାଇବା। ଆମକୁ, ଆମ ବଡ଼ିକୁ ଯେମିତି ଖାଇବା ସୁଟ୍ କରେ, ସେସବୁ ଆମେ ଜାଣିଛେ। ଆମେ ଆମ ବଡ଼ିକୁ ଯେଉଁ ଖାଇବା ସୁଟ୍ କରେ, ତା ବିଷୟରେ ଆମେ ଜାଣିଛେ। ଠିକ୍ ସେଇ ଖାଇବା ଆମେ ଗ୍ରହଣ କରିବା। ବେଶୀ ତେଲ ମସଲା ଯୁକ୍ତ ହେଲା, ଛଣାଛଣି ହେଲା, ଏଇସବୁ ଖାଇବାଠୁ ଖାଇବାକୁ ଆଭଏଡ଼ କରିବା। ଟାଇମ୍ରେ ଖାଇବା ଖାଇବା, ଖାଇବାକୁ ଭଲସେ ଚୋବେଇକି ଖାଇବା, ଏଇସବୁ ଜିନିଷକୁ ଆମେ ଧ୍ୟାନ ଦେବା। ତା ସହ ସବୁଠୁ ବଡ଼ କଥା ହେଉଛି, ସକାଳୁ ଉଠିବା ପରେ ସକାଳର ପ୍ରଥମ ଘଣ୍ଟାଟା ଆମେ ନିଜର ବଡ଼ିକୁ ରିଚାର୍ଜ କରିବା ପାଇଁ, ଯେମିତି ମୋବାଇଲ ବ୍ୟାଟେରୀ ଆମେ ଚାର୍ଜ କରୁ, ଠିକ୍ ସେମିତି ଆମ ବଡ଼ିକୁ ଚାର୍ଜ କରିବା ପାଇଁ ଆମେ ଘଣ୍ଟାଟେ ଦେବା। ସେଥିରେ ୱାର୍କଆଉଟ୍ ରହିଲା, ମେଡ଼ିଟେସନ୍ ରହିଲା, ପ୍ରାଣାୟାମ ରହିଲା। ଏଇସବୁ ଆମ ବଡ଼ିକୁ କାର୍ଯ୍ୟକ୍ଷମ କରାଇବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆସୁଛି ଆମର ମେଣ୍ଟାଲ୍ ହେଲ୍ଥ। ଆମର ମନ ଯଦି ଭଲ ଅଛି, ତା ଆମ ଚେହେରାରେ ଦେଖାଯାଏ। ମନ ଯଦି ଖୁସି ଅଛି, ଆମେ ଖୁସି ରହିବା ଆଉ ଅନ୍ୟକୁ ଖୁସି ଦେଇପାରିବା। ମନ ଯଦି ଠିକ୍ ନାହିଁ, ତାହେଲେ ଆମେ ନିଜେ ଦୁଃଖୀ ରହିବା ଆଉ ଦିନଯାକ ଆମର ଚିଡ଼ଚିଡ଼ା ଲାଗିବ, ଆମକୁ ଭଲ ଲାଗିବନି। ସେଥିପାଇଁ ଆମ ମେଣ୍ଟାଲ୍ ହେଲ୍ଥ ଉପରେ ବି କାମ କରିବାର ଅଛି। ସେଥିପାଇଁ ବେଷ୍ଟ we ହେଉଛି ମେଡ଼ିଟେସନ୍ ବା ଧ୍ୟାନ। ସକାଳୁ ଯଦି ଆମେ କିଛି ସମୟ ବସିକି ଧ୍ୟାନ କରୁଛେ କି ଯେତେବେଳେ ବି ମନଟା ଖରାପ ଲାଗିଲା, ଆମେ ଯଦି ଧ୍ୟାନ ଟିକେ କରିବା, ଆମକୁ ବହୁତ ଶାନ୍ତି ଲାଗିବ। ତା ସହ ମୋଟିଭେସନାଲ୍ ଭିଡ଼ିଓଜ୍ ଶୁଣିବା, ଭଲ ବୁକ୍ସ ପଢ଼ିବା, ଯେଉଁଥିରୁ ଭଲ ଇନପୁଟ୍ ଆମକୁ ମିଳୁଥିବ, ଆମ ମାଇଣ୍ଡ ବା ମେଣ୍ଟାଲିଟି ବହୁତ ପଜିଟିଭ୍ ରହୁଥିବ, ସେଇ ମେଣ୍ଟାଲିଟି ଆମେ ଆମ ମାଇଣ୍ଡକୁ ଦେବା। ନେକ୍ସଟ ଆସୁଛି ଆମ ସ୍ପିରିଚୁଆଲ୍ ହେଲ୍ଥ। ସବୁଠୁ ବଡ଼ କଥା ହେଉଛି, ଆମେ ମଣିଷ ଜନ୍ମ ପାଇଛେ। ଭଗବାନଙ୍କର ସବୁଠୁ ଶ୍ରେଷ୍ଠ ସୃଷ୍ଟି ସେଇ ମଣିଷ ଜନ୍ମ ଆମେ ପାଇଛେ। ତାଠୁ ଅଧିକ କଥା ଆମ ପାଇଁ କିଛି ହେଇ ହିଁ ନପାରେ। ସେଥିପାଇଁ ଆମକୁ, ଆମେ ଯେମିତି ବି ସିଚୁଏସନ୍ରେ ଅଛି, ଯାହା ବି ଅଛି, ସେଇ ଭଗବାନ ଆମକୁ ଦେଇଛନ୍ତି, ଏହା ଭାବିକି ସବୁବେଳେ ଖୁସି ହେବା, ତାଙ୍କୁ ଧନ୍ୟବାଦ ଜଣାଇବା। ଆଉ ଯେତେବେଳେ ବି ଆମକୁ ଲାଗିବ ଯେ ଆମେ କିଛି ଦୁଃଖରେ ଅଛେ, ତ ଆମଠୁ ଅଧିକ ଯିଏ ଦୁଃଖୀ ଅଛନ୍ତି, ସେମାନଙ୍କ କଥା ଆମେ ଚିନ୍ତା କରିବା, ହେଲେ ଆମକୁ ଦୁଃଖ ଲାଗିବନି। ଓଲଟି ଆମେ ଭାବିବା, ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ତା ସାଙ୍ଗରେ ସବୁବେଳେ ଭଗବାନଙ୍କ ପ୍ରତି ଆମେ ବିଶ୍ୱାସ ରଖିବା ଯେ ନାଇଁ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ଏଇସବୁ ଦ୍ୱାରା କ'ଣ ହୁଏ? ଆମ ସ୍ପିରିଚୁଆଲ୍ ହେଲ୍ଥଟା ଭଲ ରହେ। ଅର୍ଥାତ୍ ଆଉ ସ୍ପିରିଚୁଆଲ୍ ହେଲ୍ଥ ଭଲ ରହିଲେ ଆମେ ଆମ ସବୁ କାମ ଠିକ୍ରେ କରିପାରିବା। ଯେମିତି ଭଗବତ ଗୀତାରେ ଲେଖା ଅଛି, "କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି"। ଠିକ୍ ସେଇଆ ଆମ ମନରେ ଭାବନା ଆସିବ ଯେ ମୋତେ ଭଗବାନ ହିଁ ଏଇ ସିଚୁଏସନ୍ରେ ରଖିଛନ୍ତି, ଏଇ ଏଇ କର୍ତ୍ତବ୍ୟ ଦେଇଛନ୍ତି, ମୋତେ ଏଇ ସବୁକୁ ପାଳନ କରିବାର ଅଛି। ଆଉ ଯେତେବେଳେ ଆମ spiritual health, mental health, physical health, ଏଇ ତିନିଟା ଯାକ ଭଲ ଥିବ, ଆମେ ନିଜ କର୍ତ୍ତବ୍ୟ ଠିକ୍ରେ କରିପାରିବା। ସେ ଭଗବାନ ଯେଉଁଥିପାଇଁ ଆମକୁ ପଠେଇଛନ୍ତି, ଆମେ ସେ କାମ ଠିକ୍ସେ କରିପାରିବା। ଆମ ସେକେଣ୍ଡ ପଏଣ୍ଟରେ ଥିଲା କି ଫ୍ୟାମିଲି ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ମୁଁ କହିଥିଲି ଯେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଉ ସ୍ତ୍ରୀମାନଙ୍କ ଭିତରେ ହାଉସ୍ ୱାଇଫ୍ସ ହୁଅନ୍ତୁ, ୱାର୍କିଂ ଲେଡ଼ି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଘର କାମ କଲେ ବି ବହୁତ କମ୍ ଟାଇମ୍ ମିଳେ ଫ୍ୟାମିଲି ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ହଜବେଣ୍ଡ ସାଙ୍ଗରେ ହେଲା କି ୱାଇଫ୍ଙ୍କ ସାଙ୍ଗରେ ହେଲା, ଦିପଦ ବସିକି ମିଠା କଥା ହେବା, ଛୁଆମାନଙ୍କ ସାଙ୍ଗରେ ହସ ଖୁସି କରିକି ଟାଇମ୍ ବିତେଇବା, ଫ୍ୟାମିଲି ସହ ମିଶିକି ବୁଲିଯିବା, ଫ୍ୟାମିଲି ସହ ବସିକି ଚା ଟିକେ ପିଇବା, ଏଇସବୁ ଛୋଟ ଛୋଟ ଜିନିଷ ବହୁତ ଖୁସି ଦେଇଥାଏ। ଆଉ ଏଇ କ୍ୱାଲିଟି ଟାଇମ୍ରେ ନା ଫ୍ୟାମିଲିର ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇଥାଏ। ସେଥିପାଇଁ ଆମର ଯେତେ ବି ବିଜି ସ୍କେଡ୍ୟୁଲ୍ ରହୁନା କାହିଁକି, ଆମେ ଆମ ଫ୍ୟାମିଲି ପାଇଁ ଦିନଯାକରେ ଆମ ରୁଟିନ୍ରେ ଗୋଟେ ଟାଇମ୍ କାଢ଼ିବା, ଯେଉଁଥିରେ ଆମେ ଫ୍ୟାମିଲି ସହ ପୁରା ଭଲସେ ବିତେଇ ପାରିବା। ଟିଭି ନଥିବ, ମୋବାଇଲ୍ ନଥିବ, କିଛି ନେଗେଟିଭ୍ ଚିନ୍ତା ନଥିବ, ନେଗେଟିଭ୍ କଥା ନଥିବ, ପଜିଟିଭ୍ କଥା, ହସ ଖୁସି, ଏନ୍ଜୟମେଣ୍ଟ, ଖେଳ, ଏମିତି ଟାଇମ୍ ଦେଇକି ଆମ ଫ୍ୟାମିଲି ସହ ଆମେ ହସ ଖୁସି କରିପାରିବା। ଆଉ ସେଇ ଟାଇମ୍ଟା ନା କ'ଣ ବହୁତ କମ୍ ଆସେ, କାହିଁକି ନା ଆମ କାମ ପ୍ରେସରରେ ଆମେ ସବୁବେଳେ ଭାବୁ ଆମ କାମଟା କେମିତି କରିଦେବୁ, ଆମ କାମ ପରଫେକ୍ଟ ହଉ। କିନ୍ତୁ ଛୋଟଠୁ ଛୋଟ ଜିନିଷକୁ ଧ୍ୟାନ ରଖିଲେ ନା ସବୁକିଛି ଲାଇଫରେ ବଢ଼ିଆ ଚାଲେ, ଲାଇଫଟା ସରଳ ହେଇଯାଏ। ନେକ୍ସଟ ଥିଲା ମନି ମ୍ୟାନେଜମେଣ୍ଟ। ଆମେ ଯଦି ପ୍ରପରଲି ଆମର ମନି ମ୍ୟାନେଜମେଣ୍ଟ କରିପାରିବା, ତା ବି ଆମକୁ ଆମ ଲାଇଫକୁ ସରଳ କରିବାରେ ସାହାଯ୍ୟ କରିଥାଏ। କେମିତି କି ଆମେ କିଛି କିଣିବା ପାଇଁ ଜିନିଷ ଯାଉଛେ, ଗୋଟେ ଲିଷ୍ଟ ବନେଇଦେବା। ଲିଷ୍ଟ ଆକର୍ଡ଼ିଂ ହିଁ ମୋତେ ଜିନିଷ ନେବାର ଅଛି। କିଛି ଜିନିଷ ଭଲ ଲାଗୁଛି, ମୋତେ ଦରକାର ନାହିଁ, ଅଯଥା ମୁଁ ଉଠେଇ ଆଣିବି, ତାକୁ ଘରେ ଥୋଇବି, ପଛରେ ଭାବୁଥିବି ଯେ ନା ନା, ଏଇଟା ମୋତେ ଦରକାର ନଥିଲା। ସେସବୁ ନାହିଁ, ମୋତେ ଏଇଟା ଦରକାର ଅଛି, ମୁଁ ନେବି। ତେଣିକି ଆମେ କ୍ୱାଲିଟେଟିଭ୍ ଜିନିଷ ହେଇଥିବ। ଏମିତି କଲେ ଆମର କ'ଣ ହୁଏ? ପଇସାଟା ଠିକ୍ ଭାବରେ ଇନଭେଷ୍ଟ ହୁଏ। ତା ସାଙ୍ଗରେ ଭଲ ଇନଭେଷ୍ଟମେଣ୍ଟ କରିବା, ଭଲ ଜାଗାରେ ସେଭିଙ୍ଗସ୍ କରିବା, ଏଇସବୁରେ କ'ଣ ହୁଏ? ଆମ ମନିଟା ପ୍ରପରଲି ମ୍ୟାନେଜ୍ ହେଇଥାଏ। ଅଯଥା ଖର୍ଚ୍ଚ ହୁଏନି, ସେଭିଙ୍ଗସ୍ ବି ହୁଏ ଆଉ ଆମକୁ ରିଲାକ୍ସେସନ୍ ବି ଥାଏ ଯେ ନାଇଁ, ମୋ ପଇସାଟା ୱେଷ୍ଟରେ ଯାଉନି, ମୋ ପଇସାଟା ଦରକାର କାମରେ ହିଁ ୟୁଜ୍ ହେଇପାରୁଛି। ୟା ପରେ ସବୁଠୁ ବଡ଼ କଥା ହେଉଛି ଯେ ଅନ୍ୟର କେଉଁ ଜିନିଷ ଅଛି ଦେଖିକି ମୁଁ କିଣିବି, ସେ ମେଣ୍ଟାଲିଟି କେବେ ବି ନ ଆଣିବା। ମୋର ଦରକାର ଅଛି, ମୁଁ କିଣିବି। ତା ପାଖରେ ଥାଉ, ସେଟା ତା'ର ଦରକାର ଅଛି, ସିଏ ରଖିଲା, ମୋର ସେ ଜିନିଷ ଦରକାର ନାହିଁ। କି ସାଙ୍ଗ ହେଇକି ବୁଲିବା ପାଇଁ ଯାଇଛେ, ସମସ୍ତେ ମିଶୁଛନ୍ତି, କିଛି କିଣୁଛନ୍ତି, ନା ନା, ସେମାନେ କିଣୁଛନ୍ତି, ମୁଁ କିଛି ଗୋଟେ କିଣିଦେବି, ନହେଲେ ଭଲ ଲାଗିବନି। ବିଲକୁଲ ନାହିଁ। ମୋତେ ଦରକାର ନାହିଁ ମାନେ ମୁଁ କିଣିବି ନାହିଁ। ଏଇ ମେଣ୍ଟାଲିଟି ଯଦି ରଖିବା, ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଯେ ମୁଁ ମୋ ପଇସାକୁ ଭଲରେ ହିଁ ଇନଭେଷ୍ଟ କରିବି, ତାହେଲେ ଆମ ମନିଟା ପ୍ରପରଲି ମ୍ୟାନେଜ୍ ହେଇପାରିବ। ନେକ୍ସଟ ପଏଣ୍ଟ ଥିଲା ସୋସାଇଟି, ଯେ ସମାଜରେ ବଞ୍ଚିବାକୁ ହେଲେ ଆମକୁ ଆକର୍ଡ଼ିଂ ଟୁ ସମାଜ ଚଳିବାକୁ ପଡ଼େ। କିନ୍ତୁ ସବୁବେଳେ ସମାଜ ଲୋକଙ୍କ କଥା ଶୁଣିଲେ ତ ଆମେ ବଞ୍ଚିପାରିବାନି। ମୋତେ କିଛି ଜିନିଷ ଭଲ ଲାଗୁଛି, ମୁଁ କିଛି ପଢ଼ିବାକୁ ଚାହୁଁଛି, ଆଗକୁ ବଢ଼ିବା ପାଇଁ ଚାହୁଁଛି। ମୁଁ ସ୍ତ୍ରୀ ଲୋକଙ୍କ କଥା କହୁଛି। ବାହା ସାହା ହେଲେ, ଛୁଆ ପିଲା ହେଲା ପରେ ମୁଁ ପଢ଼ିବାକୁ ଚାହୁଁଛି କି ଜବ୍ କରିବାକୁ ଚାହୁଁଛି। ଲୋକ ଯେତେ ବି ଡିମୋଟିଭେଟ୍ କରନ୍ତୁ, ନାଇଁ, ତୋତେ ବେଳ ହେବନି, ଏଇଟା ହେବନି, କିଛି କରିପାରିବୁନି, ସେସବୁ ଶୁଣିବାନି। ଲୋକ ନେଗେଟିଭ୍ କମ୍ପ୍ଲିମେଣ୍ଟ ଦେବେ ସବୁ କଥାରେ, ଭଲ କଲେ ଦେବେ, ଖରାପ କଲେ ଦେବେ, ସେଇ ସବୁ କଥା ବି ଧ୍ୟାନ ଦେବାନି। କି କିଏ କିଛି ନେଗେଟିଭ୍ କମେଣ୍ଟ କରୁଛି, ବାରମ୍ବାର ନେଗେଟିଭିଟି କହୁଛି, ଆମକୁ ଟଣ୍ଟ ମାରିକି କଥା କହୁଛି, ସେସବୁରେ ବି ଆମେ ଭାରାକ୍ରାନ୍ତ ହେବାନି। ଭାବିବା ଯେ ନା, ସେଇ ଯେଉଁ ଲୋକ ଆମକୁ ଏତେ ନେଗେଟିଭ୍ କମେଣ୍ଟ ଦେଉଛି, ମୁଁ ଯେଉଁ ସିଚୁଏସନ୍ରେ ଅଛି, ମୁଁ ଖୁସି ଦେଖିକି ସେ ଲୋକଟା ସେତିକି ସହିପାରୁନି, ସେଥିପାଇଁ ସେ ଏମିତି କମ୍ପ୍ଲିମେଣ୍ଟସ୍ ଦେଉଛି। ବେଳେବେଳେ କିଛି କମ୍ପ୍ଲିମେଣ୍ଟସ୍ ଆମ ପାଇଁ ୟୁଜଫୁଲ୍ ବି ହେଇଥାଏ। ଆମେ ସେଇ କମ୍ପ୍ଲିମେଣ୍ଟସ୍ ଗୁଡ଼ାକୁ ନିଜ ଜୀବନରେ ଆପ୍ଲାଏ କରିପାରିବା। କିନ୍ତୁ ଅଯଥା ବେକାର ଗପନ୍ତି ଯେଉଁମାନେ, କିଛି ମୂଲ୍ୟ ନଥାଏ ତାଙ୍କ କଥାରେ, ସେମାନଙ୍କ କଥାରେ କେବେ ବି ଧ୍ୟାନ ଦେବାନି କି ସେମାନଙ୍କ ସହ ବସିକି ଟାଇମ୍ ବି ସ୍ପେଣ୍ଡ କରିବାନି। ତା ଦ୍ୱାରା କ'ଣ ହୁଏ? ଆମର କ୍ୱାଲିଟି ଲୋ ହେଇଯାଏ, ଆମର ଆମ ମାଇଣ୍ଡକୁ ବି ନେଗେଟିଭ୍ ଥଟ୍ସ, ବେକାର ଚିନ୍ତା ଏଇସବୁ ଆସେ, ଯାହା ଆମକୁ ଡିମୋଟିଭେଟ୍ କରିବାରେ ପୁରା ସାହାଯ୍ୟ କରିଥାଏ। ତା ସହ ଆମ ଲାଇଫ୍ର ଡିସିସନ୍ ଆମେ ସବୁବେଳେ ଚେଷ୍ଟା କରିବା ନିଜେ ନେବା ପାଇଁ। କାହାର ବି ପ୍ରେସରରେ ନାଇଁ ଡିସିସନ୍ ଚେଞ୍ଜ କରିବେ ନା। ନିଜ ଉପରେ ମୋର ସେତିକି ବିଶ୍ୱାସ ରହିବ, ମୁଁ ଯେଉଁ ଡିସିସନ୍ ନେଉଛି ଠିକ୍ ନେଉଛି। ଆଉ ଦେଖିବେ, ନିଜ ଉପରେ ବିଶ୍ୱାସ ରଖିକି ଉଚିତ ଡିସିସନ୍ ନେଲେ ନିଶ୍ଚିତ ଭାବରେ ସେଇଟା ଆଗକୁ ଭଲ ଫଳ ହିଁ ଦେଇଥାଏ। ଆଉ ଲାଷ୍ଟ ପଏଣ୍ଟ ଥିଲା କାହା ଉପରେ କଣ୍ଟ୍ରୋଲ ନ କରିବା କି କାହାର କଣ୍ଟ୍ରୋଲ ନିଜ ଉପରେ ନ ସହିବା। ଆମ ଫ୍ୟାମିଲିରେ ଆଜି ବାପା ଆଉ ମା, ଆମେ ଚାହିଁବା ଆମ ପିଲାଟାକୁ ଆମେ କଣ୍ଟ୍ରୋଲ କରିକି ରଖିବା ପାଇଁ, ସେଇଟା ପୁରା ଭୁଲ ରହିବ। ଆମେ ଗୋଟେ ତା'ର ଫ୍ରେଣ୍ଡ ହେବା, ତା'ର ଗାଇଡ଼ ହେବା, ହେଲେ କ'ଣ ହେବ? ପିଲାଟା ଖୋଲା ଭାବରେ ତା ମନ କଥା ଆମକୁ କହିପାରିବ। ସେଥିପାଇଁ କେବେ ବି କାହା ଉପରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବାନି। ସ୍ୱାମୀ ଚାହିଁବ ଯେ ମୁଁ ଯେମିତି ଚାହୁଁଛି ମୋ ସ୍ତ୍ରୀ ମୋ ଆକର୍ଡ଼ିଂ ହିଁ କାମ କରୁ, ସେଇଟା ବି ଭୁଲ। କାରଣ ସମସ୍ତଙ୍କ ନିଜର ଖୁସି ଅଛି, ନିଜ ଲାଇଫ୍ ଅଛି। ବାରମ୍ବାର ଯଦି ଆମେ କାହା ଲାଇଫ୍ ଉପରେ କଣ୍ଟ୍ରୋଲ କରିବାକୁ ଚାହିଁବା, ସେ ଲୋକ ଧୀରେ ଧୀରେ ଆମକୁ ଆଇଦର ଡରିବା ଆରମ୍ଭ କରିବ, ନହେଲେ ଘୃଣା କରିବା ଆରମ୍ଭ କରିବ। ଆଉ ଇମ୍ପୋର୍ଟାନ୍ସ କି ରେସପେକ୍ଟ ତ ବିଲକୁଲ ହିଁ ଦେବନି। ଆଉ ଏଇ ଯେ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁ ଅନ୍ୟର ଜୀବନକୁ, ଅଟୋମେଟିକାଲି କ'ଣ ହୁଏ? ଆମ ମୁଣ୍ଡରେ ଗୋଟେ ନେଗେଟିଭିଟି ଆସେ, ଏଇ ସେ ମୋ କଣ୍ଟ୍ରୋଲରେ ରହୁନି। ଯଦି ସେ ଆମ କଣ୍ଟ୍ରୋଲ ନ ରହିଲା, ଯଦି ବା ରହିଲା, ସେଇ ଲୋକର ଭୟ, ସେ ତା ନେଗେଟିଭ୍ ଇମ୍ପାକ୍ଟ ଆମ ଉପରେ ପଡ଼େ। ସେଥିପାଇଁ ଯଦି ଆମେ ଆମ ଜୀବନକୁ ସରଳ କରିବାକୁ ଚାହୁଁଛେ, ମେନ୍ କଥା ଆମେ କାହା ଉପରେ ବି ନିଜ କଣ୍ଟ୍ରୋଲ କରିକି ରଖିବାକୁ ଚେଷ୍ଟା କରିବାନି। ନେକ୍ସଟ ଥିଙ୍ଗ, କାହା କଣ୍ଟ୍ରୋଲକୁ ନିଜ ଉପରେ ସହିବାନି ବି। ଜଣେ କେହି ସେମିତି ଆମ ଉପରେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି, ନା, ମୋର ମୁଁ ମୋ ଡିସିସନ୍ ନେଇଛି, ମୁଁ ଜାଣିଛି ଏଇ ଡିସିସନ୍ ମୋ ପାଇଁ ଠିକ୍। ଆଟ୍ ଏନି କଷ୍ଟ ମୁଁ ଏଇ ଡିସିସନ୍ରୁ ବାହାରି ଯିବିନି କି ଚେଞ୍ଜ କରିବିନି। ମୋର ଏଇ ହ୍ୟାବିଟ୍ ଅଛି, ମୁଁ ଜାଣିଛି ଏଇ ହ୍ୟାବିଟ୍ ମୋତେ ଭଲ ରେଜଲ୍ଟ ଦେଉଛି କି ଯେତେ ଯିଏ ବି କହୁ, ଡରାଉ, ଧମକାଉ, ମୁଁ ଏଇଟା ଚେଞ୍ଜ କରିବିନି। ଏମିତି କରିକି ଚାଲିଲେ କ'ଣ ହୁଏ? ଆମ ଲାଇଫ୍ଟା ସରଳ ହେଇଯାଏ। ମୁଁ ଯେଉଁ ସବୁ ଛୋଟ ଛୋଟ ପଏଣ୍ଟସ୍ କହିଲି, ତାକୁ ଧୀରେ ଧୀରେ ଯଦି ଆମେ ଆମ ଲାଇଫ୍ରେ ଇନକ୍ଲୁଡ଼ କରିବା ନା, ଧୀରେ ଧୀରେ ଆମ ଜୀବନଟା ସରଳ ହେଇଯିବ। କମ୍ପ୍ଲିକେସନ୍ସରୁ ବାହାରିକି ଆମ ଚତୁଃପାର୍ଶ୍ୱ ବହୁତ ବ୍ରଡ଼ ହେଇଯିବ, ଆମ ମାଇଣ୍ଡ ବ୍ରଡ଼ ହେଇଯିବ। ଆମେ ସବୁ ନେଗେଟିଭିଟିରୁ ବାହାରିବା, ପଜିଟିଭ୍ ଆଡ଼କୁ ଯିବା ଆଉ ସତରେ ସବୁ କମ୍ପ୍ଲିକେସନ୍ସ ବାହାରିଯିବ। ମୁଁ ମୋ ନିଜ ଫିଲିଙ୍ଗସରୁ କହୁଛି ଯେ ଏଇସବୁ ଟିପ୍ସ ଆମ ପାଇଁ ବହୁତ ହେଲ୍ପଫୁଲ୍। ଆମକୁ ମୋଟିଭେଟ୍ କରିବା ପାଇଁ, ଭଲ ରାସ୍ତାରେ ଆମକୁ ପଜିଟିଭ୍ ଇନପୁଟ୍ ଦେବା ପାଇଁ ଆମ ମାଇଣ୍ଡକୁ ଏଇସବୁ ଆମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଶେଷରେ କେବଳ ଏତିକି କହିବି, make your life simple, keep smiling always. ନମସ୍କାର।